प्रभु गणेश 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 सर्वविघ्न कर तुमि नाश प्रभु गणेश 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 सर्वविघ्न कर तुमि नाश ଗଣେଶଙ୍କର ଗୋଟେ ସୁନ୍ଦର ଗୀତ ହେଇଛି, ଦିଲ୍ଲୀପ ଭାଇ ଲେଖିଛନ୍ତି। ଏଇ ଗୀତଟି ତ ଭକ୍ତିର ଗୋଟେ ଗୀତ ହେଇଛି, ତ ଆଶା କରୁଛି ଦର୍ଶକ ବନ୍ଧୁମାନଙ୍କୁ ବହୁତ ଭଲ ଲାଗିବ। ଯେ ଗୀତ ଗାଇଛି ଆଜି, ଏଇ ସଙ୍ଗଟା ବ୍ୟୁଟିଫୁଲ ହେଇଛି, ଆଉ ଏଇ ଗଣେଶ ସଙ୍ଗ ଖାଇ ସାଗର କ୍ରିଏସନ୍ ତରଫରୁ ଗୋଟେ ଆଜି ଗୀତଟେ ହେଇଛି, ଯାହାକି ଗଣେଶ ବାବାଙ୍କ ଉପରେ ହେଇଛି। ଛୋଟ ପିଲାମାନଙ୍କୁ ଆପିଲିଂ ହେଲା ଭଳି ଗୋଟେ ଗୀତ କରାଯାଇଛି। ପାର୍ବଣର ପାଦ ଦେଲେ ଶ୍ରୀ ଗଣେଶ, ରଚନା କରିଛନ୍ତି ଦିଲୀପ ଶ୍ରୀ ଚନ୍ଦନ, ଡକ୍ଟର ଦିଲୀପ ଶ୍ରୀ ଚନ୍ଦନ, କଣ୍ଠଦାନ କରିଛନ୍ତି ପ୍ରତିଭା ଦାସ ଏବଂ କୁନ୍ମୁନ। ଶ୍ରୀ ଗଣେଶ ପାଦ ଥାପିଛନ୍ତି ପାର୍ବଣରେ, ତେଣୁ ଶ୍ରୀ ଗଣେଶଙ୍କୁ ଆହ୍ୱାନ କରି ଆମେ ଏ ଗୀତଟି ରଚନା କରିଛୁ। ତେଣୁ ଏ ଗୀତଟି ଛାତ୍ରଛାତ୍ରୀମାନଙ୍କ ଛାତିକୁ ଛୁଇଁବ, ତାଙ୍କୁ ଶିକ୍ଷାଦାନ ପାଠ ଦେବା ପାଇଁ ଗଣେଶଙ୍କୁ ଆହ୍ୱାନ କରିବା ନିମନ୍ତେ। ଗଣେଶ ଶିବ ପାର୍ବତୀଙ୍କର ଗେଲା ପୁଅ, ଶିବଭକ୍ତମାନଙ୍କୁ ପାର୍ବତୀମାନଙ୍କର ଭକ୍ତମାନଙ୍କୁ ମଧ୍ୟ ମନକୁ ଛୁଇଁବ, ଏବଂ ଯେଉଁମାନେ ମାନସିକ ଦୁଶ୍ଚିନ୍ତା ଭିତରେ ଥିବେ ସେମାନଙ୍କୁ ମଧ୍ୟ ଏହା ଛୁଇଁବ।